ଆଜ୍ଞା ପରିଚୟ ଦେବେ। ଉମେଶ ସ୍ୱାଇଁ ମାସାଇର ଲୁଗା ବ୍ୟବସାୟ। କ'ଣ ରହିଛି ଅଭିଯୋଗ ଆପଣ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସିଛନ୍ତି? ଅଭିଯୋଗ କରିବାକୁ ଚାହୁଁଛି ମୋର ବେପାରଟାକୁ ଅସାମାଜିକ ବ୍ୟକ୍ତି ବନ୍ଦ କରିଦେଇଛନ୍ତି। କେଉଁମାନେ କେଉଁମାନେ ବନ୍ଦ କରୁଛନ୍ତି? ଉପେନ୍ଦ୍ର ବେହେରା, ତାଙ୍କ ନାମ ଉପେନ୍ଦ୍ର ବେହେରା, ରାଜକିଶୋର ବେହେରା। କ'ଣ ରହିଛି କାରଣ ବନ୍ଦ କରିବା? କାରଣ ମୁଁ ତାଙ୍କୁ ସୁଧ ଆକାରରେ ତାଙ୍କ ଠାରୁ ପଇସା ଆଣିଥିଲି, ଯେଉଁଟାକି ତାଙ୍କୁ ଠିକ୍ ଭାବେ ଦେଉଥିଲି, ମାସକୁ 25 ଦେଲା ସୁଧ ନେଉଥିଲି। ମୋତେ ମାନ୍ଦାବସ୍ଥାକୁ ମୁଁ ଦେଇପାରିଲିନି। ମୁଁ ନଥିବା ଅବସ୍ଥାରେ ମୋ ସ୍ତ୍ରୀକୁ ଆକ୍ରମଣ କରି ମୁଁ ରାୟପୁର ଯାଇଥିଲି, ମାଲ ପାଇଁ ଆକ୍ରମଣ କରି ବାଡ଼ିଆ ପିଟା କରି ତାକୁ ସେନ୍ସଲେସ୍ କରିକି, ମାନେ ସ୍ତ୍ରୀ ଲୋକ ବି ଗୋଟେ ସମ୍ମାନ ନାହିଁ, ମାରଧର କରି ଦୋକାନକୁ ବନ୍ଦ କରିଛନ୍ତି। ଆଜି ମାସ ହେବ 15-20 ଲକ୍ଷ ଟଙ୍କା ମୋର ଲସ୍ ହେଇସାରିଲାଇ, ଆଉ ମୁଁ ଏତେ ଲସ୍ ସରିଲା ପରେ ମୁଁ କାହାକୁ ପେମେଣ୍ଟ କରିପାରୁନି। ଇଲେକ୍ଟ୍ରିକ୍ ବିଲ୍ ମୋର CC ଆକାଉଣ୍ଟ ଅଛି, କି କାହାକୁ ମୁଁ ବ୍ୟାଙ୍କ ଫ୍ୟାଙ୍କ ପେମେଣ୍ଟ କରିପାରୁନି, ମୋ କାର୍ ଲୋନ୍ ଅଛି, କିଛି କାହାକୁ ଦେଇପାରୁନି, ଯାହାଫଳରେ କି ମୁଁ ହାରିଯାଇଛି। ଏ ବିଷୟରେ ଆପଣ ଥାନାରେ ଅଭିଯୋଗ କରୁଛନ୍ତି? ମୁଁ ଥାନାରେ ଅଭିଯୋଗ କରି ଥାନା ମୋ କଥା ଶୁଣୁନାହିଁ। କେଉଁ ଥାନାରେ ଅଭିଯୋଗ କଥା ଶୁଣୁଛି? ମୋ କଥା କେଉଁ ଥାନାରେ ଅଭିଯୋଗ କରୁଛି? ସେଇ ଥାନାରେ ଅଭିଯୋଗ କରିଥିଲି। କ'ଣ ପୋଲିସ ପଦକ୍ଷେପ ଗ୍ରହଣ କରିଛି? ମୋତେ ବସେଇକିରି ଗୋଟା ଖାଲି ଗୋଟା ହେଲେ ମନ ମୁଁ ଯେଉଁଟା ସାଟିସ୍ଫାଏଡ଼୍ ନୁହଁ ସେଇଟାକୁ ଗୋଟା ଦବରସିଆ ଲେଖେଇ ଦେଉଛନ୍ତି, ଗୋଟା ବଣ୍ଡ୍ରେ ଲେଖେଇ ଦେଉଛନ୍ତି, କହୁଛନ୍ତି ଏଇ ଦିନ ଆମକୁ ପଇସା ଦେବେ, ଆମ କଥା କିଛି ଶୁଣୁନାହାନ୍ତି, କି କିଛି କରୁନାହାନ୍ତି। ଏବେ ଆପଣ କ'ଣ ଚାହୁଁଛନ୍ତି? ମୁଁ ଦୋକାନ ଖୋଲିଲେ ବେପାର ଖୋଲିଲେ ମୁଁ ଘର ପଇସା ଖୋଜିବାକୁ ସମର୍ଥ ହେବି, ନହେଲେ ଦୋକାନ ଖୋଲି ମୋ ପ୍ରଶାସନ ମଧ୍ୟ ବସିଲି, ତାହେଲେ ଆପଣଙ୍କ